बर्तमान देखते छुआ आसगले बर्तमान आम ये सरबत तैयारी चलती बर्तमान छुआ सब गाँव भर बर्तमान आसिले आमर पता कण हम छुआ सब लाइन नहीं आस छुआ सब लाइन बर्तमान देखते हेड दौच ମୁଁ ଗୋଟେ ଭିଡ଼ିଓ କରେ ଛାଡ଼ିନି ତ ଆଜି ମୋ ଛାଡ଼ିଲେ ହେବନି ବର୍ତ୍ତମାନ ଏ ଅଙ୍ଗନବାଡ଼ି ଛୁଆଙ୍କୁ ବିସ୍କୁଟ ଦିଆହେବ ବର୍ତ୍ତମାନ ପତାକା ଆମର ଉତ୍ତୋଳନ ଚାଲିଛି ମୁଁ ଅଛି ମଝିର ବର୍ତ୍ତମାନ ଏଠି ଭିଡ଼ିଓ ବର୍ତ୍ତମାନ ସୁଟିଂ ଆମର ଚାଲିଛି ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ସବୁ ଛୁଆ ଗାଁର ସବୁ ଅଛନ୍ତି ବର୍ତ୍ତମାନ ସବୁ ଛୁଆ ବର୍ତ୍ତମାନ ଆମର ବିସ୍କୁଟ ଚକୋଲେଟ୍ ସରବତ ବର୍ତ୍ତମାନ ରେଡ଼ି ହେଇଗଲାଣି ବର୍ତ୍ତମାନ ଛୁଆ ସବୁ ଲାଇନ୍ ହେଇକି ଆସିବେ ବର୍ତ୍ତମାନ ଦିଆହେବ ବର୍ତ୍ତମାନ ଦେଖନ୍ତୁ ସବୁ ପଳେଇଗଲେ ବର୍ତ୍ତମାନ ଆମର ପତାକା